जय जगन्नाथ ମୁଁ ତ ଭଲ ଅଛି। ମୁଁ ଭାବୁଛି ଆପଣ ଭଲ ଥିବେ। ଦେଖନ୍ତୁ ଆମ ଆଡ଼େ କେମିତି ବର୍ଷା ହେଉଛି ଏଇଟା ଦେଖନ୍ତୁ। ଦେଖନ୍ତୁ ଏଇଟା ଦେଖନ୍ତୁ ବର୍ଷା ପୁରା ପକେଇଲାନି। ଦେଖନ୍ତୁ ଏଇଟା ଦେଖନ୍ତୁ କେମିତି ଆଡ଼େ ତ ବଡ଼ ଜୋର ମେଘ ବର୍ଷା ପୁରା ଘଡ଼ଘଡ଼ି ବିଜୁଳି ମାରୁଛି। ମୁଁ ତଥାପି ଡରିକା ଭିଡ଼ିଓ ବନାଉଛି। ଦେଖନ୍ତୁ ଏଇଟା ପୁରା ବର୍ଷାରେ ପୁରା ସବୁଆଡ଼େ ପୁରା ମେଘ ହେଇଛି। ଦେଖନ୍ତୁ ବର୍ଷା କେମିତି ପଡ଼ୁଛି ଏଇଟା ଦେଖନ୍ତୁ। ଦେଖନ୍ତୁ ଘଡ଼ଘଡ଼ି କେମିତି ମାରୁଛି। ଏଇଟା ଦେଖନ୍ତୁ ନଡ଼ିଆ ଗଛ ଦେଖନ୍ତୁ କେମିତି ହଲୁଛି। ଓହୋ ବଡ଼ ଜୋର ବର୍ଷା ଆସିଲା ରେ। ଚାଲ ଚାଲ ଘୁଞ୍ଚ ଘୁଞ୍ଚ। ନଡ଼ିଆ ଗଛ ଏଇଟା ହେଉଛି ଆମର ଚମ୍ପା ଗଛ। ଏଇଟା ହେଉଛି କୋଳି ଗଛ ଅଛି ଏପଟେ ଦେଖନ୍ତୁ। ଆଉ କମେଣ୍ଟରେ ନିହାତି ଜଣାଇବେ ଆପଣ ଆଡ଼େ କେମିତି ବର୍ଷା ହେଉଛି ନା ନାହିଁ। ଟିକେ କମେଣ୍ଟରେ ଜଣାଇବ। ନିହାତି କମେଣ୍ଟ କରିବ, ସେୟାର କରିବ, ଲାଇକ୍ କରିବ। ରହିଲି ଆଜ୍ଞା, ଜୟ ଜଗନ୍ନାଥ।